ଜୟ ମା ସାରା ସୁନ୍ଦରୀ। ଚାଲନ୍ତୁ ଦେଖିବା ଆଜି ଆମର ବାରି ଅଗଣାରେ ଛତୁ ଚାଷ, କଦଳୀ ବାରି ଏବଂ ଅନ୍ୟାନ୍ୟ କିଛି ଗଛ ବି ରହିଛି। ତାର ମଧ୍ୟରେ ଛତୁର ବି ଚାଷ ହୋଇଛି। ଚାଲନ୍ତୁ ଦେଖିବା। କିଛି ନାହିଁ, ବିଜନେସ୍ ଆକାରରେ ଏଇ ଯେଉଁ ଛେକଟା ହେଇଛି ବିଜନେସ୍ ଆକାରରେ ହେଇଛି କି ଆମର ଖାଇବା ପାଇଁ କେବଳ କରିଥିଲି। ମଞ୍ଜି ଆଣିଥିଲି ଏବଂ ମୁଁ ପୂର୍ବରୁ କରୁଥିଲି ବିଜନେସ୍ ଆକାର ଛତୁ। ମିନିମମ୍ କମ୍ ସେ କମ୍ ଡେଲି 100-150 ଭଳିଆ ବେଡ଼ ପକାଉଥିଲି, ଲୋକ ରଖିଥିଲି, କରୁଥିଲି ନିଶ୍ଚୟ। ଆଜି ମୁଁ ଛୋଟ କୃଷି ଭାବରେ ଛତୁ ଚାଷ କରିଛି। ଦେଖନ୍ତୁ, ମୋର ଖାଲି ଛତୁ ଚାଷ ନୁହେଁ, ଏ ଗୋଟେ କ୍ଷୁଦ୍ରତମ ଚାଷର ନାମରେ ନାମିତ କଲେ କିଛି ଅଉକ୍ତି ହେବ ନାହିଁ। ମୋର ଅନ୍ୟ କାମ ବି ମଧ୍ୟ ଅଛି। ମୋର ଟାଇଲି କାମ କତରୁ ଆରମ୍ଭ କରି ମାର୍ବଲ ଯାଏଁ, ମାର୍ବଲ କତରୁ ଆରମ୍ଭ କରି ଗ୍ରାନାଇଟ୍ କାମ ଯାଏ। ତା ଦେହରେ ମଧ୍ୟ ଛତୁ ଚାଷ। ମୋର ଯେତେବେଳେ ପଢ଼ୁଥିଲି, ପଢ଼ା ସମୟରେ ଏଇ ଛତୁ ଚାଷ କରିକିନି, ଛତୁ ଚାଷ ଉପରେ ନିର୍ଭର କରିକିନି ମୁଁ ପାଠ ପଢ଼ୁଥିଲି। ମୋବାଇଲଟେ ବି ମଧ୍ୟ କରିଥିଲି ଛତୁ ଚାଷ କରିକି ପଢ଼ୁଥିଲି। +3 କରୁଥିଲି, +2 ବି ମଧ୍ୟ କରୁଥିଲି। ଆଉ କିଛି କ୍ଷୁଦ୍ର ଚାଷର ଆଇଡ଼ିଆ ମୋତେ ଜଣା ଅଛି, ତେଣୁକରି କରିଛି। ଦେଖନ୍ତୁ, ଛତୁ ହେଇଛି, କି ସୁନ୍ଦର ଭାବେ ଛତୁ ହେଇଛି। କେହି ଯଦି ଚାହାନ୍ତି ଟିକେ ଖାଇବା ପାଇଁ, ନିହାତି କମେଣ୍ଟ କରିବେ।